ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଛେଳି ବେପାରୀ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି ଦୁର୍ବୃତ୍ତମାନେ ମୃତ ଛେଳି ବେପାରୀଙ୍କଠାରୁ ନଅ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି ଗୁରୁବାର ଭୋରୁ ଏହି ଘଟଣା ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଛଟେନ୍ପାଲି ସୁରୁଗୁଡ଼ା ମଝିରେ ତାରିଣୀମନ୍ଦିର ନିକଟରେ ଏହି ଗୁଳିଖାଣ୍ଡ ଘଟିଛି ଭସ୍ମା ଥାନା ଶରଦାପାଲି ଅଞ୍ଚଳର ତିନି ଜଣ ବ୍ୟକ୍ତି ହାଣ୍ଡିପାନି ଛେଳି ବଜାରକୁ ଟଙ୍କା ନେଇ ବାଇକ୍ରେ ଯାଉଥିଲେ ସେତିକିବେଳେ ଆଉ ଏକ ବାଇକ୍ରେ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ପ୍ରଥମେ ବନ୍ଧୁକ ଦେଖାଇ ବାଇକ୍ ଅଟକିବା ପାଇଁ କହିଥିଲେ କିନ୍ତୁ ଛେଳି ବେପାରୀମାନେ ନ ଅଟକିବାରୁ ଦୁର୍ବୃତ୍ତମାନେ ଗୁଳି ଚଳାଇଥିଲେ ଦୁର୍ବୃତ୍ତମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଛି